ପିଲେମାନେ, ତୁମମାନଙ୍କ ସମ୍ମୁଖରେ 10ଟି ସେଣ୍ଟେନ୍ସ ଦିଆହେଇଛି ଏବଂ ସେଗୁଡ଼ିକ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ପାର୍ଟସ୍ ଅଫ୍ ସ୍ପିଚ୍ର ବିଭିନ୍ନ ବିଭାଗକୁ ସୂଚାଉଛି, ସେଗୁଡ଼ିକ ରେଡ଼୍ କଲର୍ରେ ମୁଁ କରିଦେଇଛି, ସୂଚିତ କରିଦେଇଛି ତୁମମାନଙ୍କ ପାଇଁ। ତୁମେ ବର୍ତ୍ତମାନ କାମ ହେଉଛି, ଏଇ ରେଡ଼୍ କଲର୍ରେ ଯେଉଁ ସୂଚିତ ହୋଇଛି, ଏଗୁଡ଼ିକ ପାର୍ଟସ୍ ଅଫ୍ ସ୍ପିଚ୍ର କେଉଁ ସବୁ ବିଭାଗରେ ଯାଉଛି। ଅର୍ଥାତ୍ ବୁଝେଇ ଦେଉଛି, noun, pronoun, verb, adjective, preposition, conjunction, interjection, ଏଗୁଡ଼ିକ ସବୁ କ'ଣ କ'ଣ ଯାଉଛି, ଯଦି ତୁମେ କହିପାରୁଛ, ଆଗେ ଟିକେ ଭଲ କରି ଦେଖ। ଯଦି କହିପାରୁଛ, ତାହେଲେ ତୁମର ଏ ଭିଡ଼ିଓ ଦେଖିବା ଆବଶ୍ୟକତା ନାହିଁ, ସ୍କିପ୍ କରିଦିଅ। ଯଦି ନ କହିପାରୁଛ ବା ତୁମର ଚିହ୍ନିବାରେ କିଛି ବାକି ରହିଯାଇଛି ବା କୌଣସି ଡାଉଟ୍ ଆସୁଛି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ବହୁତ କମ୍ ସମୟ ଭିତରେ ସରିଯିବ। ମାତ୍ର 10ଟି ସେଣ୍ଟେନ୍ସ ଭିତରେ ମୁଁ ତୁମକୁ ପାର୍ଟସ୍ ଅଫ୍ ସ୍ପିଚ୍ର ସବୁ ବିଭାଗକୁ ଟିକେ ଟିକେ ପରିଚିତ କରାଇବି। ଦେଖ, ଆଜିର ଏଇ ଭିଡ଼ିଓଟି ଆମର identification the parts of speech ଉପରେ ରହିଛି। ତେଣୁ ପ୍ରଥମେ ଦେଖ, ପ୍ରଥମ ସେଣ୍ଟେନ୍ସ ଅଛି, ଜଷ୍ଟ ଗୋଟେ ମିନିଟ୍। ଦେଖ, ପ୍ରଥମ ସେଣ୍ଟେନ୍ସ ଅଛି, "The dog barked loudly." ବୁଝାଉଛି, ଏଇ ସେଣ୍ଟେନ୍ସଟି, ପ୍ରଥମ ସେଣ୍ଟେନ୍ସ, ଏଇଟା ପାଷ୍ଟ ସିମ୍ପଲ୍ ଅଛି। ଆଧରୁ ମଧ୍ୟ ଟେନ୍ସ ତୁମେ ଚିହ୍ନିବା ପାଇଁ ଚେଷ୍ଟା କର। ଡଗ୍ ବାର୍କଡ ଲାଉଡଲି, ତୁମର ଏଇ ଯେଉଁ ଡଗ୍ଟି ଦିଆଯାଇଛି, ବୁଝାଉଛି, ଏଇ ଡଗ୍ଟି ରେଡ଼୍ରେ କରାଯାଇଛି। ଏଇ ଡଗ୍ଟି କେଉଁ ପ୍ରକାର ୱାର୍ଡ଼ କହିପାରିବ? ଠିକ୍ ଅଛି, ଡଗ୍ ହେଉଛି ତୁମର ଗୋଟେ ବିଶେଷ୍ୟ ବା ଯେଉଁଟାକୁ ଆମେ କହୁଛେ ନାଉନ୍। ନେକ୍ସଟ ଦେଖ, ସେକେଣ୍ଡ, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, "She sings very well." ହେଲା, ଏ ଯେଉଁ 2 ନମ୍ବର ସେଣ୍ଟେନ୍ସ ରହିଛି, "She sings very well", ଏଇଟା ତୁମର କେଉଁ ଟେନ୍ସରେ ଅଛି? ଆଗେ କମେଣ୍ଟ ମାଧ୍ୟମରେ ତୁମେ ଲେଖ, ଏଇଟା କେଉଁ ଟେନ୍ସରେ ଅଛି। ହେଲା, ଏ ଯେଉଁ ସିଙ୍ଗସ୍ ଅଛି, ଏଇଟା ତାହେଲେ କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍ର ଏଇ ସିଙ୍ଗସଟା ଗୋଟେ କ'ଣ, ଗୋଟେ କି ପ୍ରକାର ଶବ୍ଦ କହିବାକୁ ଚେଷ୍ଟା କର। ଠିକ୍ ଅଛି, ଯଦି କହିପାରୁଛ ବହୁତ ବଢ଼ିଆ, ନହେଲେ ମୁଁ କହୁଛି, ସିଙ୍ଗସ୍ ହେଉଛି ଗୋଟେ ଭର୍ବ। ଏଇଟା ଆମର ନାଉନ୍ ହେଉଛି, ଓଡ଼ିଆ ହେଉଛି ବିଶେଷ୍ୟ, ଭର୍ବ ହେଉଛି ତୁମର କ୍ରିୟା। ବୁଝିଲେ କି ନାହିଁ? ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ସେଣ୍ଟେନ୍ସ କହିଛି, "He is a brave soldier." ବୁଝିପାରୁଛ? ସେ ଜଣେ ସାହସୀ ସୈନିକ ଅଟନ୍ତି। ୟାକୁ ମଧ୍ୟ ତୁମେ ଟେନ୍ସ ଆଇଡେଣ୍ଟିଫାଏ କର ଏବଂ ଏଠି ଯେଉଁ ବ୍ରେଭ୍ ଯେଉଁ ଶବ୍ଦଟି ଅଛି, ଦେଖୁଛ, ମୁଁ ତାକୁ ରାଉଣ୍ଡ ବୁଲେଇ ଦେଉଛି। ଏଇ ବ୍ରେଭ୍ଟାକୁ ରେଡ଼୍ କରାଯାଇଛି। ଏଇ ବ୍ରେଭ୍ଟି ତୁମର କେଉଁ ପରିକା ଶବ୍ଦ? ବୁଝିପାରୁଛ? କ'ଣ ହେବ କୁହ? ନିଶ୍ଚୟ ଏଇ ବ୍ରେଭ୍ ହେଉଛି ତୁମର ଗୋଟେ ଆଡ଼ଜେକ୍ଟିଭ୍, ଯାହାକୁ କୁହାଯାଏ ବିଶେଷଣ। ବୁଝିହେଲା? ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି, "Riya runs quickly." ଏଇ ସେଣ୍ଟେନ୍ସଟାକୁ ଦେଖ, "Riya runs quickly", ଏ କେଉଁ ଟେନ୍ସରେ ଅଛି? ଟେନ୍ସ କହିବା ପାଇଁ ଚେଷ୍ଟା କର, କମେଣ୍ଟ ମାଧ୍ୟମରେ ଜଣାଅ। ଠିକ୍ ଅଛି, ବର୍ତ୍ତମାନ ମୁଁ କହୁଛି, ଏଇ କୁଇକଲି ହେଉଛି ତୁମର ଗୋଟେ କ୍ରିୟା ବିଶେଷଣ, ଯାହାକୁ କୁହାଯାଏ ଆଡ଼ଭର୍ବ। ବୁଝିପାରୁଛ? ଆଡ଼ଭର୍ବ। ତାପରେ 5 number, "The book is on the table." ଏ ଯେଉଁ ସେଣ୍ଟେନ୍ସଟି ଅଛି, "The book is on the table", ଏଇ ସେଣ୍ଟେନ୍ସଟିରେ ତୁମର ଏଇ ଯେଉଁ ଅନ୍ the table, ଏଇଟା କେଉଁ ପ୍ରକାରର? ଏଠି ଅନ୍ଟା କ'ଣ, କେଉଁ ହିସାବରେ ଲାଗିଛି କୁହ ନା? ଅନ୍ଟି ତୁମର ଲାଗିଛି କେଉଁ ହିସାବରେ ନା, ଅନ୍ ହେଉଛି ଏକ ପ୍ରିପୋଜିସନ୍, ହଁ କି ନାହିଁ? ବୁଝିହେଲା ତ? ଅନ୍ ହେଉଛି ଏକ ପ୍ରିପୋଜିସନ୍। ଯେଉଁଟାକୁ କୁହାଯାଏ ଅବ୍ୟୟ। ତାପରେ ଦେଖ 6 ନମ୍ବର, 6 ନମ୍ବର ଯେଉଁ ସେଣ୍ଟେନ୍ସ ଅଛି, 6 ନମ୍ବର ସେଣ୍ଟେନ୍ସ କହୁଛି ଯେ, 6 ନମ୍ବର ସେଣ୍ଟେନ୍ସଟି ଆଗ ପଢ଼ିଦିଅ। 6 ନମ୍ବର ହେଉଛି Ram and Sita are friends। ବୁଝିପାରୁଛ ତ? ଏଠି ଦେଖ, ଜଏଣ୍ଟ କରିଛି ରାମ ଆଉ ସୀତାକୁ। ଜଏଣ୍ଟ କରୁଛି କିଏ? ରାମ ଆଉ ସୀତାକୁ ଜଏଣ୍ଟ କରୁଛି ଆଣ୍ଡ, ହଁ କି ନାହିଁ? ତ ଆଣ୍ଡ ଏକ କେଉଁ ପ୍ରକାରର ୱାର୍ଡ଼ ହେଇଯିବ? ଗୁଡ୍, ଆଣ୍ଡ ହେଉଛି ଏକ କଞ୍ଜଙ୍କସନ୍। ବୁଝିଲା? ତାପରେ 7 ନମ୍ବର ଦେଖ। 7 ନମ୍ବର ସେଣ୍ଟେନ୍ସରେ କ'ଣ କହିଛି ନା, 7 ନମ୍ବର କହୁଛି, "Wow, what a goal!" ତୁମେ କୌଣସି ଖେଳ ଦେଖୁଛ ଯେଉଁଥିରେ ଗୋଲ୍ ରହିଛି, ଫୁଟବଲ୍ ହେଉ ବା ହକି ହେଉ, ସେଥିରେ ଆମେ ଏଇ ସେଣ୍ଟେନ୍ସ ବ୍ୟବହାର କରିପାରିବା, "Wow, what a goal!" ବୁଝି ହେଉଛି ତ? ଏଇ ୱାଓ ଏଇଟା କେଉଁ ପ୍ରକାରର, କେଉଁ ପ୍ରକାର ଏଠି ଚିହ୍ନ ରହିଛି ଜାଣିପାରୁଛ? ଏକ୍ସକ୍ଲାମେଟୋରୀ ମାର୍କ, ହଁ କି ନାହିଁ? ଏଇଟା ହେଉଛି ଏକ ବିସ୍ମୟ ସୂଚକ ଶବ୍ଦ, ଯେଉଁଟାକି କୁହାଯାଉଛି କ'ଣ? ଏକ୍ସକ୍ଲାମେସନ୍, ଯେଉଁଟାକୁ କୁହାଯାଉଛି ତୁମର କ'ଣ ନା ଏକ୍ସକ୍ଲା। ତ ଏଇ ଯେଉଁ ୱାର୍ଡ଼ ୱାଓ, ଯେଉଁ ୱାର୍ଡ଼ ଦେଖୁଛ, ଏଇ ୱାଓଟା କ'ଣ? ୱାଓ ହେଉଛି ଗୋଟେ ତୁମର, ୱାଓ ଯେଉଁ ଶବ୍ଦ, ଯେଉଁଟା ମାନେ ବିସ୍ମୟ, ଯେଉଁଟା ଆମେ ଆଶ୍ଚର୍ଯ୍ୟ ହେଇଯାଉ। ଓଡ଼ିଆରେ ଯେମିତି କହୁ, ଓହ ହାୟ, ଏମିତି ହେଇଗଲା, ଓହୋ, ଏମିତି ହେଇଗଲା କି? ଏଟାକୁ ସେମିତି ଇଂରାଜୀରେ କୁହାଯାଏ ଇଣ୍ଟରଜେକ୍ସନ୍। କ'ଣ କୁହାଯାଏ? ଇଣ୍ଟରଜେକ୍ସନ୍। କାରଣ ପାର୍ଟସ୍ ଅଫ୍ ସ୍ପିଚ୍ର ଡିଟେଲ୍ସ ଆମେ ଆଗରୁ ପଢ଼ିଛେ, ମୁଁ ଏଗୁଡ଼ିକୁ ଖାଲି ତୁମକୁ ଜଣାଇବା ପାଇଁ କହୁଛି। ତାପରେ ଦେଖ 8 ନମ୍ବର। 8 ନମ୍ବର କ'ଣ କହୁଛି? They are playing football. They are playing football. ଏଠି ଦେଟା କେଉଁ ହିସାବରେ ବ୍ୟବହାର ହେଇଛି, ରେଡ଼୍ ହେଇଛି? କୁହ, ଜଲ୍ଦି କୁହ। ତ ଦେଟା ହେଉଛି ତୁମର ଏଠି ପ୍ରୋନାଉନ୍। ସେମିତି 9 number, "We saw a beautiful rainbow." ଏଠି ବ୍ୟୁଟିଫୁଲ୍ କେଉଁ ହିସାବରେ ବ୍ୟବହାର ହେଇଛି? ବ୍ୟୁଟିଫୁଲ୍ଟା କେଉଁ ହିସାବରେ ବ୍ୟବହାର ହେଇଛି, ଜଲ୍ଦି କୁହ। ନା, ବ୍ୟୁଟିଫୁଲ୍ ଏଠି ହେଉଛି ଗୋଟେ ଆଡ଼ଜେକ୍ଟିଭ୍, କାରଣ ଏଟା ରେନବୋକୁ ବିଶେଷିତ କରୁଛି। ବୁଝିହେଉଛି? ତାପରେ 10 ନମ୍ବର ହେଉଛି "The train arrived late." ଏଠି ଲେଟ୍ ଏଟା କେଉଁ ହିସାବରେ ବ୍ୟବହାର ହେଇଛି ଦେଖ। ଲେଟ୍ କହିଲେ କ'ଣ? ଆରାଇଭ୍କୁ ବୁଝାଉଛି। ଆରାଇଭ୍ କହିଲେ ପହଞ୍ଚିବା, ଲେଟ୍ରେ ପହଞ୍ଚିଲା। ଏଇଟା ହେଉଛି ତୁମର ଆଡ଼ଭର୍ବକୁ ବୁଝାଉଛି। ବୁଝିଲା? ଆଜିର ଭିଡ଼ିଓରେ ବାସ୍ ଏତିକି ସର୍ଟ, ଏତିକି ଇନଫର୍ମେସନ୍। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye bye.